ଅପା ନିଶା ଠିକ କହୁଛୁ ମ ସେଇଠି ହିଁ ଥିଲା ଦେଖିଲେ ତ ଆଣ୍ଟି ଆପଣ ମୋତେ ଡାଉଟ୍ କରୁଥିଲେ ନା ଏବେ ଦେଖିଲେ ତ ମୁଁ ଏକଦମ ସତ ହିଁ କହୁଥିଲି ଦେଖ ନିଶା ମୁଁ ସବୁବେଳେ ତୋର ମଙ୍ଗଳ ଚାହେଁ ତତେ ନେଇ ଏ ବାହାଘରରେ ମୁଁ ଗୋଟେ ବହୁତ ବଡ଼ ଜୁଆ ଖେଳିବାକୁ ବସିଛି ଆଉ ଏ ଖେଳରେ କେବଳ ତୋ ଭୁଲ ଯୋଗୁଁ ମୁଁ ଯେମିତି ହାରି ନ ଯାଏ ହ୍ୟାଲୋ ଥ୍ୟାଙ୍କ ୟୁ ଶଙ୍କର ମୁଁ କେବେ ଭାବିନଥିଲି ଯେ ଏତେ କମ୍ ସମୟ ଭିତରେ ତମେ ସେ ବୁଢ଼ା ବୁଢ଼ୀ ଦୁଇ ଜଣଙ୍କୁ ରେଡ଼ି କରିଦେଇଥିବ ବୋଲି ଥ୍ୟାଙ୍କ ୟୁ ଭେରି ମଚ୍ ତା ନହେଲେ ଆଜି ଏମାନେ ମୋର ପ୍ରାଣ ହିଁ ନେଇଯାଇଥାନ୍ତେ ଦିଦି କ'ଣ ହେଇଛି ଅଙ୍କଲ ଆପଣ ବି ଏଠି କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି ଦିଦି ନିଶା ଏ ଘରକୁ ଫେରି ଆସିବା କଥାରେ ତମେ କ'ଣ ଖୁସି ନା ସତୀ ନିଶା ଆମ ସମସ୍ତଙ୍କ ଆଗରେ ଯାହା ସବୁ କହିଲେ ମୁଁ ତାଙ୍କର କୌଣସି କଥାକୁ ବି ଏପର୍ଯ୍ୟନ୍ତ ସତ ବୋଲି ଭାବିପାରୁନି ସେ ଆମ ସମସ୍ତଙ୍କ ଆଗରେ ମିଛ କହିଛନ୍ତି ସତୀ ଆଉ ସେ ଆକ୍ସିଡେଣ୍ଟ କଥା ସେ ଆକ୍ସିଡେଣ୍ଟ କଥା ତ ମୋତେ ପୁରାପୁରି ମିଛ ଲାଗୁଛି ଦିଦି ଆକ୍ସିଡେଣ୍ଟ ସତ ହଉ କି ମିଛ ହଉ ସେଥିରୁ ଆମକୁ କ'ଣ ମିଳିବ କିନ୍ତୁ ନିଶା ଏ ଘରକୁ ଫେରି ଆସିଛନ୍ତି ଏ କଥା ତ ସତ ନା ମୁଁ ତ ସେଇ କଥା ହିଁ ଭାବୁଛି ସତୀ ଯିଏ ଦୁଇ ଦିନ ହେଲାଣି ଏ ଘର ଛାଡ଼ି ବାହାରେ ଥିଲେ ସିଏ ଆଜି ହଠାତ୍ ଏ ଘରକୁ ଫେରି ଆସିଲେ କାହିଁକି ଯୋଉ ମା ନିଶା ଏ ଘରକୁ ଆସିବା ମାତ୍ରେ ତାକୁ ଗୁଳି କରିଦେବି ତାକୁ ଛୁରୀ ଭୁସିଦେବି ତା ତଣ୍ଟି ଚିପି ମାରିଦେବି ବୋଲି କହୁଥିଲେ ଆଜି ସେଇ ମା ନିଶାଙ୍କୁ ଦେଖିବା ମାତ୍ରେ ତାଙ୍କୁ କିଛି ନ କହି କୋଳେଇ ନେଲେ କାହିଁକି ମୋତେ ତ ୟା ପଛରେ କିଛି ନା କିଛି ରହସ୍ୟ ଲୁଚି ରହିଲା ଭଳି ଲାଗୁଛି ସତୀ ଆଉ ଯୋଉ ପର୍ଯ୍ୟନ୍ତ ସେ ରହସ୍ୟଟା କ'ଣ ଆମେ କେହି ନ ଜାଣିଛେ ସେ ପର୍ଯ୍ୟନ୍ତ କେତେବେଳେ କ'ଣ ଯେ ହବ ସେ କଥା କେହି ବି କହିପାରିବେନି ବାବା ଆପଣ ହେଉଛନ୍ତି ଏ ଘରର ମୁରବୀ ଆପଣ ସିଧା ସିଧା ଯାଇ ମାଆଙ୍କୁ ପଚାରନ୍ତୁ ପ୍ରକୃତରେ ସେ ଚାହୁଁଛନ୍ତି କ'ଣ କଥାରେ ଅଛି ପେଳ ଥାଉ ବନ୍ଧ ବାନ୍ଧିବା ଦରକାର ନହେଲେ ଯେତେବେଳେ ନେଡ଼ିଗୁଡ଼ କହୁଣୀକି ବୋହିଯିବ ସେତେବେଳେ ଆମେ ଚାହିଁଲେ ବି କିଛି କରିପାରିବାନି ବାବା ମାରି ମୁଁ ସବୁ ଜାଣୁଛି ହେଲେ ତୁ ଭଲ ଭାବେ ଜାଣିଛୁ ମା ମୁଁ ଏ ଘରର ମୁରବୀ ହେଲେ ବି ଏ ଘରେ ଶାସନ ଚାଲେ ତୋ ମାମିର କିନ୍ତୁ ବାବା ମୋତେ କ୍ଷମା କରିଦେବୁ ମା ଏଇ ବାବଦରେ ମୁଁ ତତେ କିଛି ବି ସାହାଯ୍ୟ କରିପାରିବିନି
କିଛି ବି ନୁହେଁ। देख निशा, मामा को कहिबा अनुसार आज डिनर टा पूरा तो पसंद रहिछि, तो जल्दी जल्दी पेट पूरी खाई दे आउ काली निर्बंध पई रेडी हो जा। व्हाट निर्बंध? तो हमारा एंगेजमेंट सॉरी चीना, पुनी पुनी निर्बंध करीबा कौन दरकार अच्छी? अरे एंगेजमेंट सीना तो मैं सुबह ये फिल्म देखी कर चा, किंतु प्रकृति रहा हम परंपरा है ला निर्बंध। अरे एंगेजमेंट तो मैं इम्ती तोड़ता रह सार दिले, किंतु निर्बंध टा, आमे खूब धूमधाम रे करीबा। किंतु आंटी माने इत्ते सबु अजथा खर्च करबा कोन दरकार अछि? अजथा कोन निशा, मा तमकु बहुत भल पांती, तेनु मु भी चाहू छी कि तुम बाहागर जेमति किछ अभाव रहि न जाउ। ना कोन मा? हां मु भी तो से ही चाहूची माही, ए बाजीरे मु गोटी चलेबारे जेमिती किछि अभाव रही न जाओ। मंत्री हाथी घोड़ा डंगा सैन्य सेनापति धरी मु तते एमिती बंधी बांधिबाकु चाहूची जेमिती जेमिती तू शेषे बाध्य होबो निशा खूब बा हवा पई आउ तापरे तापरे अखा धोउथुबु गुण गाउथुबु। आंटी ठीक अच्छे, आपणकर जहाँ भी इच्छा होचे आपण सेया करंतु, मोर सेथिरे किछि भी आपत्ति नै। बाबू नियंतु आपणकर घंटा। अरे बा चंपा, कौट पाइल घंटाटा तू? मु दी दिन आने घंटाटा खोजी चल छी। कौन है ला? माही कौन पचार छु परा? से घंटाटा कौट थिला? नहीं माने मा मु को पचार छु तते घंटाटा कौट थिला? घंटा सती दीदी का रूम तकिया पाखा बेडशीट तले थिला। मैंने सती रूम रे तकिया पाखरे बेडशीट तले एक घंटा थिला।
ତାହେଲେ ମାହି ତୁ ସତୀ ରୁମ୍ରେ ମା ମୋର ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ୍ ଦେଖିବାର ଅଛି ମୁଁ ଆସୁଛି ଗ୍ୟାସ୍ରେ କ୍ଷୀର ବସେଇଥିଲି ଉତୁରି ଗଲାଣି ବୋଧେ ମୁଁ ଦେଖିକି ଆସୁଛି ମାହିଙ୍କ ହାତ ଘଣ୍ଟା ସତୀ ରୁମ୍ରୁ ମିଳିଲା ଆଉ ଏ କଥା ସମସ୍ତଙ୍କ ସାମ୍ନାକୁ ଆସିବା ପରେ ସେମାନେ ଦୁଇ ଜଣ ଯିଏ ଯାହା ବାଟରେ ଚାଲିଗଲେ ତାମାନେ କ'ଣ ସେମାନେ କ'ଣ କହିଲୁ ଫୁଲେଇ ମୁଁ ବଡ ଭଣଜୀ ଆଉ ସତୀ ଦି ଜଣ ଯାକ ମିଶି ରାତି ବିତଉଛନ୍ତି ଆରେ ବା ତାଙ୍କର ତ ବଢିଆ ମଜା ହଉଥିବ ପୁରା ଜମି ଯାଇଥିବ ସିରିୟସ୍ କଥା କହୁଛି ବୁଝି ପାରିଲେ ଆପଣ ସିରିୟସ୍ କଥା କହୁଛି ମୁଁ ବେଳକୁ ଆପଣମାନେ ଏମିତି ଚୁପ୍ ହେଇକି କାହିଁ ଠିଆ ହେଇଛନ୍ତି ମୁଁ ଦି ଦିନ ପାଇଁ କୁଆଡ଼େ ଗାଏବ ହେଇଗଲି ମୋତେ ତ ଏତେ ଗୁଡ଼ା କ୍ୱେଶ୍ଚିନ୍ ପଚାରିଲେ ଏବେ କାହିଁକି ଆପଣମାନେ ମୋ ନମ୍ରତା ଧାରଣ କରିଛନ୍ତି କୁହନ୍ତୁ ମୋତେ ଓ ଆସ୍ତେ ନିଶା ଆସ୍ତେ ଏତେ ଜୋରରେ ପାର୍ଟି କରିବା କିଛି ଦରକାର ନାହିଁ ଚୁପ୍ ରହ ଚୁପ୍ ରହ କାହିଁକି ତାମାନେ ତମାନେ ମତେ ଏହା କହିବାକୁ ଚାହୁଁଛ ଯେ ମାହି ଯେକୌଣସି ପର ନାରୀ ସହିତ ରାତି ବିତେଇଲେ ବି ମୋର ସେଥିରେ କିଛି ବି କହିବାର ଅଧିକାର ନାହିଁ ନୁହେଁ ମାମୁଁ ତମେମାନେ ମତେ ଭୁଲି ଯାଉଛ ଯେ ସେଇ ମାହିଙ୍କ ସହିତ ମୋର ବାହାଘର ହବ ଯାଉଛି ମୁଁ ବୁଝିପାରୁନି ମୁଁ ଏବେ କ'ଣ କରିବି ଦିନେ ଦୁଇ ଦିନ ଭିତରେ ସେ ପ୍ରମୋଦ ସହିତ ମୁଁ ବାହାଘର ହେବାକୁ ଯାଉଛି ଆଉ ଏପଟେ ହଁ ଆଣ୍ଠି ଏବେ ଆପଣ ହିଁ କୁହନ୍ତୁ ଆଣ୍ଠି କୋଉ ହିସାବରେ ମାହି ମୋତେ ଏବେ ଆଉ ବାହା ହେବେ ମୋତେ ତ ଲାଗିଲାଣି ଆପଣମାନେ ତ ବୁଡ଼ିବେ ହିଁ ବୁଡ଼ିବେ ଶେଷରେ ମୋ ଜୀବନଟାକୁ ବି ପୁରାପୁରି ବର୍ବାଦ କରିଦେବେ ହଁ ସତ ଭାବିଥିଲି ମାହି ସହିତ ତୋର ବାହାଘର ହେଇସାରିଲା ପରେ ସେତେବେଳେ ଦେଇଥାନ୍ତି ଦେଖ କ'ଣ ଅଛି ଦେଖ
ଏଇଟା ହଉଛି ମୋର ପ୍ଲାନ୍। ସବୁଥର ଭାବିଥିଲି ମୋ ପ୍ଲାନ୍କୁ ସଫଳ କରିବା ପାଇଁ, କିନ୍ତୁ ପ୍ରତିଥର ମୁଁ ବିଫଳ ହୋଇଛି। କିନ୍ତୁ ଏଥର ଏ ବାହାଘରରେ ଯେତେ ବି ସମସ୍ୟା ଆସୁ, ନୀଳାମ୍ବରୀ ଧୀରଦେବ ଏଥର ଏ ଗଡ଼ ନିଶ୍ଚୟ ଜିତିବ, ନିଶ୍ଚୟ। ଏଥିରେ କୋଉ ସତୀ, କୋଉ ପ୍ରେରଣା, କୋଉ ପ୍ରମୋଦ ମୋତେ ଏଥର କେହି ବି ଅଟକେଇ ପାରିବେନି, କେହି ନୁହଁ। ତେଣୁ ନିଶା, ତୋର ବ୍ୟସ୍ତ ହେବା ଜମା ବି ଦରକାର ନାହିଁ, ଜମା ନୁହଁ। ଆଣ୍ଟି, ୟୁ ଆର୍ ଗ୍ରେଟ୍, ୟୁ ଆର୍ ଗ୍ରେଟ୍ ଆଣ୍ଟି। ଆରେ ବା, ଏଇ ଇଏ ଭଣଜା, ତୁ ଗୋଟେ କାମ କର। ହଁ ହଁ ମାମା, ଆଜି ମୋ ଲାଇଫ୍ର ଗୋଟେ ଏତେ ବଡ଼ ଦିନ, ମୋ ଏନ୍ଗେଜ୍ମେଣ୍ଟ, ବଟ୍ ତମେ ଆସିଲନି ନା? ଜାଣିଛି, ଏବେ ତମେ କିଛି ନା କିଛି ଗୋଟେ ବାହାନା ନିଶ୍ଚୟ କରିଦେବ ମାମା। ବଟ୍ ଗୋଟେ କଥା ମନେ ରଖ, ଆଜି ସିନା ମୁଁ ତମକୁ ଛାଡ଼ିଦେଲି, ବଟ୍ ମୋ ବାହାଘରରେ ଯେମିତି ତମେ ଦୁଇ ଜଣ ଆସିକି ନିଶ୍ଚୟ ପହଞ୍ଚ, ଓକେ? ହଁ ଶକୁନ୍ତଳା, ନାଇଁ ନାଇଁ ତୋର ବ୍ୟସ୍ତ ହେବା କିଛି ଦରକାର ନାହିଁ, ମୁଁ ଅଛି ନା। ହଁ ହଁ, ମୁଁ ସବୁକିଛି ସମ୍ଭାଳି ନେବି। ତୋର ସବୁ କଥା ମାଙ୍କୁ କହିବା କିଛି ଦରକାର ନାହିଁ, ମୁଁ ତୋ ପାଇଁ ସବୁ ଆୟୋଜନ କରିସାରିଛି। ଆଉ ତୋର ଯାହା ଦରକାର ତୋ ପାଖରେ ଆସି ପହଞ୍ଚିଯିବ, ବୁଝିଲୁ? ରାମ ରାମ ମାଜି। ରାମ ରାମ ମାଜି। ମା, ଯାହା ଯାହା ସବୁ ଗହଣା ଅର୍ଡର କରିଥିଲେ ସବୁ ନୂଆ ନୂଆ ଡିଜାଇନ ନେଇ ଆସିଛି। ଗହଣା ଡିଜାଇନ ଥରେ ଦେଖିଦିଅ ଦିଦି, ଆଖି ଲାଖି ଯିବ। ଏସବୁ ନିଶା ପାଇଁ ଆସିଛି, ସିଏ ଆଗେ ପସନ୍ଦ କରିସାରୁ ତାପରେ ଯାହାର ଯା ଇଚ୍ଛା। ଆରେ ସତୀ,
ମୁଁ ଜାଣିଛି ଏସବୁ ଗହଣା ଦେଖିବା ତ ଦୂରର କଥା, ତୋ ବାପା ଜେଜେବାପା ଅମଳରେ ବି ଏତେ ଗୁଡ଼ାଏ ଗହଣା ଦେଖିନଥିବେ ନା? ଠିକ୍ ଅଛି, ସମସ୍ତେ ବାଛି ନିଅନ୍ତୁ, ଆଉ ଯଦି ବଳେ ତାହେଲେ ତୋ ପାଇଁ ଗୋଟେ ସେଟ୍ ରଖିଦେବି, ହେଲା?